ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ଜନସଚେତନତା ସୃଷ୍ଟି ପାଇଁ ବାଲେଶ୍ୱର ରୟାଲ୍ସ ଦି ରୟାଲ୍ ଏନ୍ଫିଲ୍ଡ କ୍ଲବ୍ର 20 ଜଣ ସଦସ୍ୟ ବାଲେଶ୍ୱରରୁ ବୁଲେଟ୍ ମୋଟରସାଇକେଲ ରାଲିରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଯାତ୍ରା ଆରମ୍ଭ କରିଛନ୍ତି। ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ଓ ବାଣିଜ୍ୟ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ବୁଲେଟ୍ ରାଲିକୁ ଶୁଭ ଉଦ୍ଘାଟନ କରିଥିଲେ। କ୍ଲବର ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜଣାଇବା ସହ ସେ ଅଭିଯାତ୍ରୀ ଦଳର ସଫଳ ଯାତ୍ରା କାମନା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ନିଶ୍ଚିତ ଭାବେ ସଡ଼କ ସୁରକ୍ଷା ସହିତ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନତା ସୃଷ୍ଟି ହେବ ବୋଲି ମନ୍ତ୍ରୀ ଶ୍ରୀ ବେହେରା ଆଶା ପ୍ରକାଶ କରିଥିଲେ। ଆଜି ବୁଲେଟ୍ କ୍ଲବ ବାଲେଶ୍ୱରରୁ ଏ ଯେଉଁ ଜନସଚେତନତା ରୋଡ୍ ସେଫ୍ଟି ରାଲି ଯେଉଁ ବାହାରୁଛି ମୋଟରସାଇକେଲ ଦ୍ୱାରା ଯେଉଁ ତାଙ୍କର ଯେଉଁ ବାହାରୁଛନ୍ତି ଆଜି ଅନ୍ୟ ରାଜ୍ୟ ଭ୍ରମଣରେ, ସଚେତନତା ଏହାର ମୂଳ ଲକ୍ଷ୍ୟ ନିଶ୍ଚିତ ଭାବରେ ରହିଛି। ଦିନକୁ ଦିନ ଯେଉଁଭଳି ଭାବରେ ଏକ୍ସିଡେଣ୍ଟର ହାର ବଢ଼ି ବଢ଼ି ଯାଉଛି, ସେ ଏକ୍ସିଡେଣ୍ଟକୁ କମାଇବା ପାଇଁ ନିଶ୍ଚିତ ଭାବରେ ଇଏ ଫଳପ୍ରଦ ଏକ ମାଧ୍ୟମ ନିଶ୍ଚିତ ଭାବରେ ହେବ। ମୁଁ ତ ଧନ୍ୟବାଦ ଦେବି ଆମର କ୍ଲବର ସମସ୍ତ ଭାଇମାନଙ୍କୁ ଯେ ଆମେ ଆମର ବି କର୍ତ୍ତବ୍ୟ ରହିଛି ଏହାକୁ ଉତ୍ସାହିତ କରିବା, ସେମାନଙ୍କୁ ପ୍ରେରଣା ଦେବା ନିଶ୍ଚିତ ଭାବରେ ଆମର ବି ଦାୟିତ୍ୱ ଏବଂ କର୍ତ୍ତବ୍ୟ ସରକାରଙ୍କର। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ନିଶ୍ଚିତ ଭାବରେ ଏଥିରେ ତ ଅନେକ ବାଧାବିଘ୍ନ ରହିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଯେଉଁ ଏହାକୁ ଆଦରି ନେଇଛନ୍ତି, ସାରା ରାଜ୍ୟରେ ବୁଲୁଥିଲେ ଆମ ରାଜ୍ୟରେ, ବର୍ତ୍ତମାନ ସେ ଅନ୍ୟ ରାଜ୍ୟକୁ ଯିବା ପାଇଁ ଯେଉଁ ବାହାରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରଖିବି ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି, ସେ ଉଦ୍ଦେଶ୍ୟ ସଫଳ ହେଉ, ଏ ଜନସଚେତନତା ସୃଷ୍ଟି ହେଉ, ଏକ୍ସିଡେଣ୍ଟର ହାର କମୁ ଏବଂ ଆମେ ସମସ୍ତେ ଏ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏଥିରେ ଆମେ ସମସ୍ତେ ଏହାକୁ ମାନିନେବା ଏବଂ ଏହାକୁ ବ୍ରତ ଭାବରେ ଗ୍ରହଣ କରିବା, ସେଥିପାଇଁ ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବୁଲେଟ୍ କ୍ଲବର ସଚେତନତା ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ କ୍ଲବ ପକ୍ଷରୁ ପ୍ରତିବର୍ଷ ହେଉଥିବା ଏଭଳି ସମାଜସେବାମୂଳକ କାର୍ଯ୍ୟକ୍ରମକୁ ସରକାରୀ ମାନ୍ୟତା ସହ ପ୍ରୋତ୍ସାହନ ପ୍ରଦାନ ପାଇଁ ପୂର୍ବରୁ ସେ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ପ୍ରସ୍ତାବ ଦେଇଥିଲେ। ସେହି କ୍ରମରେ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେ ତାଙ୍କୁ ସାଧୁବାଦ ଜଣାଇଥିଲେ। ଭାରତବର୍ଷରେ ପ୍ରତିବର୍ଷ 1.5 ଲକ୍ଷରୁ ଅଧିକ ଲୋକ ରୋଡ୍ ଆକ୍ସିଡେଣ୍ଟରେ ଜୀବନ ହରାଉଛନ୍ତି ଏବଂ 5 ଲକ୍ଷରୁ ଅଧିକ ଲୋକ ଇଞ୍ଜିୟର୍ଡ ହେଉଛନ୍ତି ଏବଂ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି ଏହାକୁ କେମିତି ଏଲିମିନେଟ୍ ହେଇପାରିବ, କେମିତି କମ୍ ହେଇପାରିବ, ସେଇଥିପାଇଁ ବାଲେଶ୍ୱରର ଯେଉଁ ଯୁବକ ବନ୍ଧୁମାନେ ସାଧୁ ଉଦ୍ୟମ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ ବୁଲେଟ୍ କ୍ଲବର ସବୁ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ ଜନସାଧାରଣଙ୍କ ଭିତରେ ଏଭଳି ଏକ ସଚେତନତା ଜାଗ୍ରତ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ଏକ ବିରାଟ ପ୍ରଚେଷ୍ଟା କରିଛନ୍ତି। ବିଗତ ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇଛନ୍ତି ଏବଂ ଏଥର ଯେଉଁ ପ୍ରଚେଷ୍ଟା କରିଛନ୍ତି, ଇଏ ସଚେତନତା ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ କରିବା ପାଇଁ, ଯେଉଁଥିପାଇଁ କି ମଧ୍ୟପ୍ରଦେଶର ଭୋପାଳ ପର୍ଯ୍ୟନ୍ତ ଯିବା ପାଇଁ ମନସ୍ଥ କରିଛନ୍ତି। ଆସିଥିଲେ ମୋତେ କହିଥିଲେ ଏ ବିଷୟରେ, ମୁଁ ମାନ୍ୟବର ଟ୍ରାନ୍ସପୋର୍ଟ ଏବଂ କମର୍ସ ମିନିଷ୍ଟର ଶ୍ରୀ ପଦ୍ମନାଭ ବେହେରାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ତାଙ୍କୁ ନିବେଦନ କରିଥିଲି ସେ ଆସି ଇଏ ଇଭେଣ୍ଟକୁ ଫ୍ଲାଗ୍ ଅପ୍ କରନ୍ତୁ ଏବଂ ସରକାରୀ ମାନ୍ୟତା ମଧ୍ୟ ଦିଅନ୍ତୁ। ସେ ଅତ୍ୟନ୍ତ ସହୃଦୟତା ସହିତ ଆମର ନିବେଦନକୁ ଶୁଣିଥିଲେ ଏବଂ ରକ୍ଷା କରିଥିଲେ, ସେ ଖୁଦ୍ ଆସି ଏଠି ଉପସ୍ଥିତ ଅଛନ୍ତି। ପୁଣି ଥରେ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ, ବିଶେଷ କରି ବୁଲେଟ୍ କ୍ଲବର ଭାଇମାନଙ୍କୁ, ଯେଭଳିଆ ଏକ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୟାଲ୍ କ୍ଲବର ବୁଲେଟ୍ ଅଭିଯାତ୍ରୀ ଦଳଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସଫଳ ଯାତ୍ରା କାମନା କରିଥିଲେ। ଉଦ୍ଘାଟନ ପରେ ଏହି ରାଲି ବାଲେଶ୍ୱର ସହର ଓ ସହର ତଳି ଅଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କୁ ଟ୍ରାଫିକ୍ ସମ୍ପର୍କରେ ସଚେତନ କରାଇଥିଲା। 5 ତାରିଖ ସକାଳେ IDBI ବ୍ୟାଙ୍କ ସମ୍ମୁଖରୁ ଏହି ଯାତ୍ରା ଆରମ୍ଭ ହୋଇ ମଧ୍ୟପ୍ରଦେଶ ଅଭିମୁଖେ ବାହାରିବ। 20 ଗୋଟି ବୁଲେଟ୍ରେ ଅଭିଯାତ୍ରୀ ଦଳ ତାଳଚେର, ଅନୁଗୁଳ ଓ ଝାରସୁଗୁଡ଼ା ହୋଇ ବାନ୍ଧବଗଡ଼ରେ ପହଞ୍ଚିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଆମର 2012ରୁ ଆମେ ରୋଡ୍ ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ କରୁଛୁ ଏବଂ ଏଇ ବର୍ଷ ମଧ୍ୟ 2020 ଜାନୁଆରୀ 5ରୁ ଆମେ ଆରମ୍ଭ କରୁଛୁ ବାଲେଶ୍ୱରରୁ ବାନ୍ଧବଗଡ଼ ମଧ୍ୟପ୍ରଦେଶ 2000 କିଲୋମିଟର 7 ଦିନର ଆମେ ଜର୍ଣ୍ଣି କରିବା ଏବଂ ତା ଭିତରେ ଆମ ମେସେଜ୍ ରହିବ ରୋଡ୍ ସେଫ୍ଟି ଆୱାରନେସ୍ର ସଚେତନତା ଆମେ ରହିବ ଯେ ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ସ୍କୁଲ ଥିଲେ ଆସ୍ତେ ଚଲାନ୍ତୁ, ଆମ୍ବୁଲାନ୍ସକୁ ଛାଡ଼ନ୍ତୁ, ବହୁତ ପ୍ରକାର ଆମେ ଲିଫ୍ଲେଟ୍ ଆଉ ଫ୍ଲାଗ୍ କାର୍ଡ଼ ମାଧ୍ୟମରେ
ସବୁ ଡିଷ୍ଟ୍ରିକ୍ଟ ଯାଇ RTO ମାନଙ୍କ ସାଙ୍ଗରେ ମିଶି ତାଙ୍କର ରାଲି କରି ଏବଂ ଲୋକଙ୍କୁ ଆମେ ସଚେତନତା କରାଇବା, ଏହାର ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ 20 ଜଣ ଯିବା, 20 ବୁଲେଟ୍ ନେଇକି ଆମେ 7 ଦିନର ଯାତ୍ରା। ଏଇଟା ବାଟରେ ଯିବା ସମୟରେ ମୁଖ୍ୟ ସ୍ଥାନରେ ଅଟକି ସେଠାକାର ଲୋକଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କରେ ସଚେତନ କରାଯିବ ବୋଲି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଭିନ୍ନ ଡିଷ୍ଟ୍ରିକ୍ଟ ଯାଉ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏ ବର୍ଷ ଆମେ ମଧ୍ୟପ୍ରଦେଶ ବାନ୍ଧବଗଡ଼ ପ୍ରୋଗ୍ରାମ ରଖିଛୁ। 20 ଜଣ ପିଲା ଆମର ରୟାଲ ଏନଫିଲ୍ଡ ନେଇ ବାନ୍ଧବଗଡ଼ ଯିବେ। ରାସ୍ତାରେ ଆମେ ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟ କ୍ରସ୍ କଲାବେଳେ ଆମେ ସବୁ ଲୋକଙ୍କୁ ସଚେତନ କରିବୁ, ରାସ୍ତାରେ କେମିତି ଗାଡ଼ି ଚଲେଇବେ, କେମିତି ଆମ୍ବୁଲାନ୍ସ ସାଇଡ଼ ଦେବେ, ସିଟ୍ ବେଲ୍ଟ ୟୁଜ୍ କରିବେ, ହେଲମେଟ୍ ୟୁଜ୍ କରିବେ, ଗାଡ଼ିର ଡକ୍ୟୁମେଣ୍ଟ ସବୁ ପରଫେକ୍ଟ ରଖିବେ, ଆଉ ଏଇ ଟାଇପ୍ର ବହୁତ ଜିନିଷ ଆମେ ଲୋକଙ୍କୁ ବତେଇବୁ। ସବୁ ଏଠି ପିଲା ଯେତିକି ଆମେ ଯାଉଛନ୍ତି ସମସ୍ତେ ବହୁତ ମାନେ ଖୁସି ଅଛନ୍ତି ଯିବା ପାଇଁ। ଏତେବେଳେ 2000 କିଲୋମିଟର ପ୍ରାୟ ସେମାନେ ଯିବା ଆସିବା ହେବ, ତାଙ୍କର ଆସିକି ସେମାନେ ବାଲେଶ୍ୱର 11 ତାରିଖ ଦିନ ରାତିରେ ପହଞ୍ଚିବେ। ଏହି ଅଭିଯାନରେ 20 ବୁଲେଟ୍ ମୋଟରସାଇକେଲ ସହିତ ଗୋଟିଏ ବ୍ରେକ୍ଅପ୍ ଭ୍ୟାନ୍ ମଧ୍ୟ ଯାଉଥିବା ସେମାନେ କହିଥିଲେ। କ୍ଲବର ସଭାପତି ଶେଖ ଶାହାଜାନ, ସମ୍ପାଦକ ସୌମେନ୍ଦ୍ର ଦାସଙ୍କ ସମେତ ସ୍ୱସ୍ତିକ ଦାସ, ସାଗର ନାୟକ, ମନୋଜ ମହାରଣା, ସତ୍ୟେନ୍ଦ୍ର ଦାସ, ରାଜେନ୍ଦ୍ର ଦାସ, ବିଜୟ ବେହେରା, ପ୍ରଚନ୍ନଜିତ ଦେ, ଅଂଶୁମାନ ଦାସ, ଅଞ୍ଜନ କୁମାର ବେହେରା, ଅରୁଣକାନ୍ତି ଆଚାର୍ଯ୍ୟ, ବିଜୟ କୁମାର ବେହେରା, ଅବଦୁଲ ତହିଦ ଖାନ, ଦୀପ୍ତିକାନ୍ତ ପୃଷ୍ଟି, ହିତେନ୍ଦ୍ର ପାଣିଗ୍ରାହୀ, ଇନ୍ଦ୍ରଜିତ ବାରିକ, କିଶୋର କୁମାର ଶତପଥୀ, ମନୋରଞ୍ଜନ ସାହୁ, ରତିକାନ୍ତ ସୋରେନ, ସାଗର ନାୟକ, ଶଶଧର ବିନ୍ଧାଣୀ, ପାର୍ଥ ସାରଥୀ, ଅଗସ୍ତି ପ୍ରମୁଖ ଏହି ବାଇକ୍ ର୍ୟାଲିରେ ଅଂଶଗ୍ରହଣ କରିଛନ୍ତି।